ବେଦବାଦ ଆଉ ବିଜ୍ଞାନବାଦ। ବେଦ ହେଉଛି ସର୍ବଶ୍ରେଷ୍ଠ ପୁରାତନ ଏ ବିଶ୍ୱର, ବିଜ୍ଞାନ ହେଉଛି ନୂତନତ। ବିଜ୍ଞାନର ଶେଷ ପାହାଚ ଯେଉଁଠି, ବେଦର ପ୍ରଥମ ପାହାଚ ତାହା, ସେଇଠାରୁ ବେଦର ଆରମ୍ଭ। ତେଣୁ ବେଦ ବ୍ରହ୍ମା ମୁଖ ନିଶ୍ରୁତ, ଏହା ସଂସ୍କାରକୁ ଆଣିଅଛି ଏବଂ ସଂସ୍କାର ବା ଜ୍ଞାନରୁ ଉଦ୍ଧୃତ ବେଦ। ବିଜ୍ଞାନ ଯାହା ଅଛି ତାହାକୁ ଲୋକ ପ୍ରକାଶକୁ ଆଣିଛି, କିନ୍ତୁ ବେଦକୁ ଫାଙ୍କୁଥିବା କେତେକ ବିଜ୍ଞାନବାଦୀ ବହୁତ ଭୁଲ କରୁଛନ୍ତି। କାରଣ ବେଦ ହେଉଛି ସଂସ୍କାରଗତ ଜ୍ଞାନ ବା ତାହା ହେଉଛି ଜ୍ଞାନ। ବିଜ୍ଞାନ ହେଉଛି ବସ୍ତୁବାଦୀ ଜ୍ଞାନ, ଯାହା ଅଛି ତାହାକୁ ଲୋକଲୋଚନକୁ ଆଣୁଛି। ତେଣୁ ଆମର ଘରେ ସଂସାର ଭିତରେ ପୁଅ ବୋହୂ ଘର ଭିତରେ କବାଟ ଦେଇ କ'ଣ କରନ୍ତି, ଶାଶୁ ଶ୍ୱଶୁରଙ୍କ ବାପା ମା' ଜାଣନ୍ତିନି, କିନ୍ତୁ ସେ ତାଙ୍କର କବାଟ ଦେଇ ସେଥିରେ ଘର ଭିତରେ ପୁଅ ବୋହୂ ରହନ୍ତି ଶୁଅନ୍ତି। କିନ୍ତୁ ବ୍ରହ୍ମବା ଏ ଯେଉଁ ବିଜ୍ଞାନବାଦୀମାନେ କବାଟ ଖୋଲା ରଖି ସେପଟରେ ପୁଅ ବୋହୂ ଶୋଇବେ, ଏପଟରେ ଶାଶୁ ଶ୍ୱଶୁର ଶୋଇବେ, ବାପା ମା' ଶୋଇବେ, ଏହା କ'ଣ ସଂସ୍କାର? ତେଣୁ ବେଦବାଦ ବିଜ୍ଞାନବାଦ ହେଉଛି ସମ୍ପୂର୍ଣ୍ଣ କୁସଂସ୍କାର ଆଉ ଭ୍ରଷ୍ଟାଚାର। ସମାଜକୁ ଯଦି ଅଧପତନ କରିବ ତାହେଲେ ବିଜ୍ଞାନବାଦ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ ନମଃ।